ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ଡାକ୍ତରଙ୍କ ପ୍ରଚେଷ୍ଟା ଯୋଗୁଁ ଦଶ ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ଉଦୟପୁର ଗାଁର ହରିଶ୍ଚନ୍ଦ୍ର ତରାଇ ମୁହଁରେ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ବଢ଼ୁଥିଲା, ଫଳରେ ସେ ଠିକ୍ ଭାବେ ଦେଖିପାରୁନଥିଲେ କି କିଛି ଖାଇପାରୁନଥିଲେ। ସଫଳ ଅସ୍ତ୍ରୋପଚାର ପରେ ଏବେ ମୁହଁରୁ ହଟିଛି ସମସ୍ତ ମାଂସ ପିଣ୍ଡୁଳା। ଏବେ ଆଗ ଭଳି ସେ ଭଲ ଭାବେ ଦେଖିପାରୁଛନ୍ତି ଓ ନିଜେ ଖାଇପାରୁଛନ୍ତି, ସଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁଛନ୍ତି। ହାଇପୋମାଇକୋସିସ୍ ନାମକ ଫଙ୍ଗାଲ ରୋଗ ଯୋଗୁଁ ହରିଶଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଥିଲା। ଆଖି, ନାକ ଓ ପାଟି ପାଖରେ ଏହା ଅଧିକ ପ୍ରଭାବିତ କରିଥିବାରୁ ଏହି ଅସ୍ତ୍ରୋପଚାର ଚ୍ୟାଲେଞ୍ଜିଂ ରହିଥିଲା। ଦଶ ଜଣିଆ ଟିମ୍‌କୁ ନେଇ ଅସ୍ତ୍ରୋପଚାର ପରେ ଏବେ ହରିଶ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିଛନ୍ତି ଡାକ୍ତର। ଅପରେସନ୍ ଏଥିପାଇଁ ଚ୍ୟାଲେଞ୍ଜିଂ ଥିଲା ଯେ ମଲ୍ଟିପଲ୍ ଡିଫର୍ମିଟିଜ୍ ଥିଲା, ନୋଜ୍ର ତା ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍ ଥିଲା, ଦେଖିବାରେ ବି ଅସୁବିଧା ହେଉଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଖାଇବାରେ ଅସୁବିଧା ହେଉଥିଲା, କଥା କହିବାରେ ବି ଅସୁବିଧା ହେଉଥିଲା। ଆଉ ଏତେ ଜାଗାରେ ସ୍ପ୍ରେଡ୍ ଆଉଟ୍ ଥିଲା, ଆଉ ଏତେ ଭାସ୍କୁଲାର ଲାଗୁଥିଲା ଯେ ଅପରେସନ୍ରେ ବହୁତ ବ୍ଲଡ୍ ଲସ୍ ହେବ, ଲାଇଫ୍ ରିସ୍କ ରହିବ ବୋଲିକି ଆମେ ଖାଲି ବାହାର କରିବା ଲାଗି, ବାହାର କଲାପରେ ରିକନଷ୍ଟ୍ରକ୍ସନ୍ କରିବା ଇକ୍ୱାଲି ଚ୍ୟାଲେଞ୍ଜିଂ ହେବ। ସୋ ଦୁଇଟା ଆଙ୍ଗଲରୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି, ତା'ର ଲୋଅର୍ ଲିପ୍ କମ୍ପ୍ଲିଟଲି ନର୍ମାଲ ଅଛି, ଅପର୍ ଲିପ୍ ଟିକେ ବଲ୍କି ଅଛି ଯେଉଁଟାକି ଏବେ ମେଡିକେସନରେ କିଛିଟା ଇମ୍ପ୍ରୁଭ୍, ଆଉ ସ୍କିନ୍ ଗ୍ରାଫ୍ଟ ଯେଉଁଟା ଅଛି ଚର୍ମରୋପଣ ଯେଉଁଟା ହେଇଛି ସେଇଟା ତା'ର କଲର୍ ବି ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ଆମେ ତାକୁ ପିରିଓଡ଼ିକାଲି ଫଲୋଅପ୍ କରିବୁ, ମେ ବି ଆଉ 3 months 6 months ପରେ କିଛି ସେକେଣ୍ଡାରୀ ସର୍ଜରୀ ଆଉ ଫର୍ଦର ଇମ୍ପ୍ରୁଭମେଣ୍ଟ ପାଇଁ କରିବାର ସମ୍ଭାବନା ଅଛି। 22 ବର୍ଷ ବୟସର ହରିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଚିକିତ୍ସାଧୀନ ରହିଥିଲେ। ସେହି ସମୟରେ ମୁହଁର ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଛୋଟ ଛୋଟ ମାଂସ ପିଣ୍ଡୁଳା ବଢ଼ିଥିଲା। ନିଜ ଗାଁ ମେଡିକାଲଠାରୁ ଆରମ୍ଭ କରି ବାରିପଦା ବାଲେଶ୍ୱର ଏସ୍ସିବି ମେଡିକାଲରେ ଚର୍ମ ବିଭାଗ ଡାକ୍ତରଙ୍କ ପରାମର୍ଶ ପରେ ବି କୌଣସି ସୁଫଳ ମିଳିନଥିଲା। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଚିକିତ୍ସା କରାଇବା କଷ୍ଟକର ଥିଲା। ଶେଷରେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତରଙ୍କ ପରାମର୍ଶରେ ଆସିବା ପରେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଥିଲା। ଅପରେସନ୍ ପରେ ବଞ୍ଚିବା ପାଇଁ ଆଶା ଛାଡ଼ିଦେଇଥିବା ହରିଶ ପୁଣି ନୂଆ ଜୀବନ ପାଇଥିବା କହିଛନ୍ତି। ସେପଟେ ପୁଅ ସୁସ୍ଥ ହେଉଥିବାରୁ ବାପା ବି ବେଶ ଖୁସି ଜାହିର କରିଛନ୍ତି। ମୋର ଷ୍ଟାର୍ଟ ହେଲା, ତାପରେ ଉଠରୁ ଛୁଟରୁ ଷ୍ଟାର୍ଟ ହୋଇକି ତାପରେ ଆସ୍ତେ ଆସ୍ତେ କୌଣସି ଚିକିତ୍ସା କାମ ଦେଲାନି, ଆସ୍ତେ ଆସ୍ତେ ବଢ଼ିକି ମୁହଁ ସାରା ହେଇଗଲା। ତାପରେ ଏତେ ଇନଫେକ୍ସନ୍ ଏଇ ବର୍ଷେ ଭିତରେ ବଢ଼ିଲା, ଡ୍ୟାନ୍ ପର୍ଯ୍ୟନ୍ତ ପହଞ୍ଚିଗଲା, ଆଖି ଏକଡ଼ ପହଞ୍ଚିଗଲା, ମାନେ ପୁରା ନିଶ୍ୱାସ ନେଇଗଲାନି, ପାଟି ବାଟେ ସବୁବେଳେ ନିଶ୍ୱାସ ନେଲି। ଏବେ ବହୁତ ସୁସ୍ଥ ଲାଗୁଛି, ମାନେ ପୁରା ଆଗରୁ ଯେ ନର୍ମାଲ ପୁରା ସୁସ୍ଥ ଲାଗୁଛି, ମୁଁ ଆଶା କରିନଥିଲି ଏତେ ସୁସ୍ଥ ହେଇପାରିବି। ନା ପଇସା ସର୍ଟ ହେଲା ସବୁବେଳେ, ଆଉ ଗୋଟେ ପୁଅ ଅଛି ଆଉ ସିଏ ଯାହା ଖଟିବ, ମୋ ପ୍ରେସର କ'ଣ ବାହାରିଲା, ମୋ ମୁଣ୍ଡ ସବୁବେଳେ ଘୁରେଇଲା ଆଉ ପାରିନି। ହଁ ଦେଖେଇଛ ଚାରିଆଡ଼େ, ଆଉ ଉଦୋଳା ଯାଇଥିଲେ ସେଠି ବାରିପଦା ସେଠି ବାଲି ସେସବୁ କେଣେ ସେ କାମ କିଛି କଲାନି, କଟକରେ ଥରେ ଅପରେସନ୍ ହେଇଥିଲା। ହରିଶଙ୍କ ଅସ୍ତ୍ରୋପଚାର ସଫଳତାର ସହ ହୋଇଥିବା ବେଳେ ଆଉ କିଛି ମାସ ତାଙ୍କର ଅନ୍ୟାନ୍ୟ ଚିକିତ୍ସା ଜାରି ରହିବ, ଆଉ ତାପରେ ହରିଶ ଫେରିପାଇବେ ତାଙ୍କର ସେହି ପୂର୍ବ ଚେହେରା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।